ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଓଡ଼ିଆ ଭୂତ କଥା। ସେଦିନ ରାତିରେ ମୁଁ ଯେତେବେଳେ ଟ୍ୟାକ୍ସିର ଶେଷ ଯାତ୍ରୀକୁ ଛାଡ଼ି ଆସୁଥିଲି, ସନ୍ତୋଷର ଫୋନ୍ ଆସିଲା। ମେଘା ମେଘା। ମୁଁ ଫୋନ୍ ଉଠେଇଲି, କିନ୍ତୁ ସେପଟୁ କିଛି ସାଉଣ୍ଡ ଶୁଭୁ ନଥିଲା। ଅନେକ ଥର "ହ୍ୟାଲୋ, ହ୍ୟାଲୋ" କହିବା ପରେ ମଧ୍ୟ କିଛି ବି ନ ଶୁଭିବାରୁ ମୁଁ ଟ୍ୟାକ୍ସି ଠିଆ କରେଇଲି। ମୁଁ ଟ୍ୟାକ୍ସିରୁ ବାହାରକୁ ଆସି କଲ୍ ବ୍ୟାକ୍ କଲି। ଫୋନ୍ ଲାଗିଲା। ସନ୍ତୋଷ ଫୋନ୍ ଉଠେଇଲା ଆଉ କହିଲା, "ମୁଁ ତ ଫୋନ୍ କରିନଥିଲି, ଭଲ ଭାବରେ ଦେଖ, ଆଉ କିଏ କଲ୍ କରିଥିବ।" ସନ୍ତୋଷ କଥା ଶୁଣି ମୁଁ କଲ୍ ଲଗ୍ ଚେକ୍ କଲା ପରେ ମଧ୍ୟ ମୁଁ କୌଣସି ରିସିଭ୍ କଲ୍ ଦେଖିପାରିଲିନି। ଏହା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପୁଣି ଯାଇ ଟ୍ୟାକ୍ସିରେ ବସି ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଥିଲି, ଯାହା ଦେଖିଲି ମୋ ମୁଣ୍ଡ ଚକ୍କର କାଟିବାରେ ଲାଗିଲା। ମିରରରେ ଦେଖିଲି ମୋ ପଛ ସିଟ୍ରେ ଦୁଇ ଜଣ ଲୋକ ବସିଛନ୍ତି। ମୁଁ ପଚାରିଲି, "ଆପଣମାନେ କେତେବେଳେ ଗାଡ଼ିରେ ବସିଲେ? ଚାଲନ୍ତୁ, ଶୀଘ୍ର ଓହ୍ଲାନ୍ତୁ, ମୋତେ ଘରକୁ ଯିବାକୁ ଡେରି ହେଉଛି।" ଦୁଇ ଜଣ ଭିତରୁ ଜଣେ ମୋତେ ଚାହିଁ ମୁରୁକି ହସୁଥିଲା ଏବଂ ଅନ୍ୟ ଜଣେ ମୁଣ୍ଡ ତଳକୁ ପୋତି ଏକଦମ ସାଇଲେଣ୍ଟ ବସିଥିଲା। ସେହି ସମୟରେ ମୋ ଫୋନ୍ ପୁଣି ରିଙ୍ଗ ହେଲା। ମେଘା ମେଘା। ଫୋନ୍ ରିସିଭ୍ କଲି। ସେପଟୁ ଶୁଣିଲି ଏକ ଅଜବ ଶବ୍ଦ ଶୁଣାଗଲା ପରି ଲାଗିଲା। ସେ ଏକ ଗର୍ଜନ କଲା ଭଳି ଲାଗୁଥିଲା। ମୁଁ କହିଲି, "ଭାଇ, ଆପଣ କ'ଣ କହୁଛନ୍ତି, ମୁଁ କିଛି ଶୁଣିପାରୁନି।" ଏମିତି କହି ଫୋନ୍ କାଟିଦେଲି। ଫୋନ୍ କାଟି ଯେତେବେଳେ ପଛକୁ ବୁଲିକି ଚାହିଁଲି, ମୁଁ ପୁରା ଡରିଗଲି, କାରଣ ସେଇ ଦୁଇ ଜଣ ଲୋକ ଗାଡ଼ିରୁ ବାହାରି କୁଆଡ଼େ ଗାୟବ ହେଇଯାଇଥିଲେ। ମୁଁ ଡରିଯାଇ ଗାଡ଼ି ଷ୍ଟାର୍ଟ କଲି ଆଉ ଆଗକୁ ନେଇ ଚାଲିଲି। ରାତି ପ୍ରାୟ ପାଖାପାଖି 12ଟା 15 ମିନିଟ୍। ସେଠୁ ଆସିବାର ପାଖାପାଖି 15 ମିନିଟ୍ ପରେ ମୁଁ ଅନୁଭବ କଲି ଟ୍ୟାକ୍ସି ଭିତରୁ କିଛି ଗୋଟେ ଅଜବ ଶବ୍ଦ ଶୁଭୁଛି। ଚାରିଟି ଯାକ ଡୋରର ଗ୍ଲାସ୍ ଚେକ୍ କଲି, ଦେଖିଲି ସବୁ ଗ୍ଲାସ୍ ବନ୍ଦ ଥିଲା। ମୁଁ ଗୋଟେ ହାତରେ ଗାଡ଼ିର ଷ୍ଟେରିଂ ଧରି ଅନ୍ୟ ହାତକୁ ମୋ ଛାତିରେ ରଖିଲି। ସେତିକି ବେଳେ ନଜର ପଡ଼ିଲା ବାହାରେ ଥିବା ଗୋଟେ ବୋର୍ଡ଼ ଉପରେ, ଯେଉଁଠି ଲେଖା ଥିଲା, "ଏହି ରାସ୍ତାକୁ ପ୍ରବେଶ କରିବା ନିଷେଧ।" ବୋର୍ଡ଼ ଉପରେ ନଜର ଥିଲା, ପୁଣି ଥରେ ସେହି ଅଜବ ସାଉଣ୍ଡ ଗାଡ଼ି ଭିତରୁ ଆସିଲା। ସେତେବେଳେ ମୁଁ ବୁଲିକି ପୁଣି ଦେଖିଲି, ଆଉ ସେଇ ଦୁଇ ଜଣ ଯୁବକ ଗାଡ଼ି ପଛ ସିଟ୍ରେ ବସିଛନ୍ତି। ତାଙ୍କୁ ପଛରେ ବସିଥିବା ଦେଖି ମୋ ଶରୀର ଏକଦମ ଥଣ୍ଡା ପଡ଼ିଗଲା, ଯାହାଫଳରେ ମୋ ଟ୍ୟାକ୍ସି ରାସ୍ତାରୁ ଖସି ଜଙ୍ଗଲ ଆଡ଼କୁ ଗଡ଼ିଗଲା, ପୁଣି ଓଲଟ ପାଲଟ ଅବସ୍ଥାରେ। ମୋ ମୁଣ୍ଡ ଅନେକ ଥର ଧକ୍କା ହେଲା ଆଉ ମୁଁ ବେହୋସ ହେଇଗଲି। କିଛି ଘଣ୍ଟା ପରେ ମୋ ଆଖି ଧୀରେ ଧୀରେ ଖୋଲିଲା। ମୁଁ ଦେଖିଲି ଟ୍ୟାକ୍ସି ଭିତରେ ସେମିତି କ୍ଷତାକ୍ତ ଅବସ୍ଥାରେ ଅଛି ଆଉ ସେ ଦୁଇ ଜଣ ଯୁବକ ଟ୍ୟାକ୍ସି ସାମ୍ନାରେ ଠିଆ ହେଇଛନ୍ତି। ଜଣେ ମୋତେ ଚାହିଁକି ମୁରୁକି ମୁରୁକି ହସୁଛି ଆଉ ଅନ୍ୟ ଜଣେ ତା ମୁଣ୍ଡକୁ ତଳକୁ ପୋତି ସେମିତି ଚୁପଚାପ ଠିଆ ହେଇଛି। ମୋତେ କିଛି ବି ବୁଝା ପଡ଼ୁନଥିଲା, ପ୍ରକୃତରେ ଦୁଇ ଜଣ କିଏ? ଏହି ସମୟରେ ମୋ ଟ୍ୟାକ୍ସି ଜୋରରେ ଜୋରରେ ହଲିବାକୁ ଲାଗିଲା। ମୋ ମୁଣ୍ଡ ପୁଣି ଥରେ ଧକ୍କା ହେଇଗଲା ଆଉ ମୁଁ ବେହୋସ ହେଇଗଲି। ତାପରେ ଯେତେବେଳେ ମୋ ଆଖି ଖୋଲିଲା, ମୁଁ ଥିଲି ହସ୍ପିଟାଲର ଆଇସିୟୁ ରୁମ୍ ଭିତରେ। ମୋ ଶରୀରର କିଛି ଅଂଶ ପୋଡ଼ି ଯାଇଥିଲା। ଜାଣିବାକୁ ପାଇଲି, ରାତିରେ ପିସିଆର ଭ୍ୟାନ୍ ସେଇ ରାସ୍ତାରେ ପେଟ୍ରୋଲିଂ କଲା ସମୟରେ ସେଇ ଜାଗାରୁ ମୋତେ ଉଦ୍ଧାର କରି ଆଣି ମୋତେ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହସ୍ପିଟାଲରେ କିଛି ମାସ ବିତେଇଲା ପରେ ସେହି ଦୁଇ ଜଣଙ୍କ ବିଷୟରେ ଇନଭେଷ୍ଟିଗେସନ୍ କଲି ଆଉ ଜଣାପଡ଼ିଲା, ବହୁତ ପୂର୍ବରୁ ସେଠି ଗୋଟେ ଗାଁ ଥିଲା। ସେହି ଗାଁକୁ ଗୋଟେ ତାନ୍ତ୍ରିକ ଆସିଥିଲା। ଏହି ଦୁଇ ଜଣ ଯୁବକ ବହୁତ ଧନୀ ଥିଲେ। ତାନ୍ତ୍ରିକ ଏମାନଙ୍କୁ ବଶ କରିବାକୁ ଚେଷ୍ଟା କଲା। ଏମାନେ ମଧ୍ୟ ତାର ଶିଷ୍ୟ ହେଇଗଲେ। ତା ପରଦିନଠୁ ଦୁଇ ଜଣ ଯୁବକ ଗାଁରୁ କୁଆଡ଼େ ଗାୟବ ହେଇଗଲେ ଆଉ ରାତାରାତି ତାନ୍ତ୍ରିକ ମଧ୍ୟ ଗାୟବ ହେଇଯାଇଥିଲା। କିଛି ଦିନ ପରେ ଗାଁ ପାଖ ଜଙ୍ଗଲରୁ ତିନି ଜଣଙ୍କ ପୋଡ଼ା ଶରୀର ମିଳିଥିଲା, କିନ୍ତୁ ସେ କାହାର ଶବ ଥିଲା ତାହା ସ୍ପଷ୍ଟ ଜଣାପଡ଼ୁନଥିଲା। କିନ୍ତୁ କିଛି ଦିନ ପରେ ରାତିରେ ଗାଁରେ ହସିବା ଆଉ କାନ୍ଦିବାର ଅଜବ ସ୍ୱର ଶୁଣାଯାଉଥିଲା ଆଉ ସେ ସ୍ୱର ଯିଏ ଶୁଣିଲା, ନିଜକୁ ନିଜେ ସିଏ ନିଆଁ ଲଗେଇ ଆତ୍ମହତ୍ୟା କରିଦେଉଥିଲା। ଏହି ଖବର ଯେତେବେଳେ ଚାରିଆଡ଼େ ଖେଳିଗଲା, ସେତେବେଳେ ଗାଁର ଲୋକମାନେ ଗାଁ ଛାଡ଼ି ସମସ୍ତେ ବାହାରକୁ ଚାଲି ଯାଇଥିଲେ। କହନ୍ତି, ଏଇ ଦୁଇ ଜଣ ଯୁବକ ସେମାନେ, ଯିଏକି ସେଇ ତାନ୍ତ୍ରିକର ଶିଷ୍ୟ ଥିଲେ। ସେଇ ଦୁଇ ଜଣଙ୍କ ସହ କ'ଣ ହେଇଥିଲା, ପ୍ରକୃତ ରହସ୍ୟ ସ୍ପଷ୍ଟ ହେଇନଥିଲା। ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ କାହାଣୀ। କାହାଣୀଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଦେଖା ହବ ଆଗାମୀ ଭିଡ଼ିଓରେ ଏମିତି କିଛି ଦମଦାର ହରର ଷ୍ଟୋରିକୁ ନେଇ। ବାବାୟ, ନମସ୍କାର, ଟେକ୍ କେୟାର।